ଯେତେବେଳେ ଇଂରାଜୀ ନୂତନ ବର୍ଷ ଆସୁଛି ମାନେ ପିଲାବେଳ କଥା ବହୁତ ମନେ ପଡ଼ୁଛି। ସେତେବେଳେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ମାନେ ଆମେ ସେତେବେଳେ 50 ପଇସା ଗିଟନିସ୍ ଆଣୁ ଫଟୋ ଭଳିଆ ସିଏ ତା ଦେହରେ ଠାକୁରଙ୍କ ଫଟୋ ଆଉ ଫୁଲ ସବୁ ପ୍ରକାର ଫୁଲ ଫଟୋ ସମସ୍ତ ହିରୋ ହିରୋଇନଙ୍କ ଫଟୋ ତାକୁ ଆଣିବୁ ସବୁ ସାଙ୍ଗମାନଙ୍କୁ ଦେବାକୁ। ଆଉ ଯିଏ ଟିକେ ଭଲ ସାଙ୍ଗ ମାନେ ସଙ୍ଗାତ ତାଙ୍କ ପାଇଁ ଆଣିବୁ ଟଙ୍କିକିଆ ଗିଟନିସ୍ ମାନେ ତାଙ୍କୁ ଦେବାକୁ। ଆହୁରି ବି ଥିଲା ମାନେ ଥାକବାଲା ବଡ଼ ବଡ଼ ଗିଟନିସ୍ ସେଇଟା ଟିକେ ବଡ଼ ହେଲା ପରେ ଗୁରୁଜୀ ଗୁରୁମାଙ୍କୁ କି ଭଲ ସାଙ୍ଗମାନଙ୍କୁ ଦେବାକୁ ଆଣୁ। ଆଉ ମାନେ ତା ଦେହରେ ଏତେ ସୁନ୍ଦର ସୁନ୍ଦର କବିତା ଲେଖଉ ଆଉ ଲେଖଉ ଟୁ ମାନେ ଯାହା ପାଖକୁ ଦେବୁ ଟୁ ଫର୍ମ ଆମ ନିଜ ନାଁ। ଆଉ ବହୁତ ଭଲ ଥିଲା ସେ ଟାଇମ୍ ମାନେ ନୂଆବର୍ଷ ପୁରା ମାସେ 15 ଦିନ ଥିବ ଆମ ଭିତରେ କେତେ ଖୁସି। ଆଉ ଏଇନା ତ ମୁଁ ପିଲାମାନଙ୍କୁ ଦେଖୁଛି ଟୋଟାଲି ସେ ଗିଟନିସ୍ ଆଣିବା ତ ଦୂରର କଥା ସେ କବିତା ବି ପିଲାମାନେ ଜାଣିଥିବେ କି ନାହିଁ। ସତରେ ଆମ ମାନେ ଟାଇମ୍‌ଟା ବହୁତ ଭଲ ଥିଲା।